केमती बापा और तरुण से कुआटा पकाउछन्ति सेटा देखिया। देखि पारुथिबे सेपटे पुआलटा भी सरीगलानी। एबे वर्तमान एटा जो नड़ारे जो धान लागिकी अच्छी एटा ता उपरे पका हबो सरला कि तरुण हो ताहले एटा पके दे ता उपरे पके दे हैला कि एटा पके दे कि देखि पारुथिबे एबे एटा जोटा धान अच्छी सेटा ता उपरे पकेबा को पड़ुची। देखंतु एठी तरुण पकाउछन्ति धान थिबार पकाउछन्ति ता उपरे एठी धानटा पकेଇବା ଉପରେ ସରିଗଲାଣି। ତରୁଣ ସେ ଝାଡ଼ୁଟା ନେଇକି ସେଇଟା ଟିକେ ଝୁଟେଇଲୁ ରେ ସେ ସାଇଡ଼ରେ ସେଇଟା ବିଛି ହେଇଯାଇଛି ନା ସେଗୁଡ଼ାକ ଝୁଟେଇ ଦେ ହେଲା କି ହଁ ସେଇଟା ଝୁଟେଇ ଦେ ସେ ଗୋଟେ ଜାଗାକୁ ଏକା ଇଏ କରିଦେ। ବାପାଙ୍କ ବି ଲାଗିଛନ୍ତି ଦେଖିପାରୁଥିବେ ତରୁଣ ଦେଖୁଥିବେ ସେ କେମିତି ଝୁଟଉଛନ୍ତି ଏ ଭଲ କି ଟିକେ ଝୁଣ୍ଟା ହେଲା ଏମିତି ଏପଟେ ସେପଟେ ସେ ଧାନ ଗୁଡ଼ାକ ଏମିତି ଛିଟିକେଇବନି। ଦେଖିପାରୁଥିବେ ବାପା ଚାରିପଟେ ଇଏ ବାଉଁଶ ସାହାଯ୍ୟରେ କେମିତି କରୁଛନ୍ତି ଦେଖନ୍ତୁ। ହେଉଛି ଆମର ଗୁହାଳ ଦେଖୁଥିବେ ତରୁଣ ସେଇଟା ଖୋଲି ଦେଉଛନ୍ତି। ଆମର ଗୁହାଳ ଏଇଟା ଭାଇ ଦେଖୁଥିବେ କେମିତିଆ ଗୁହାଳ। ବାପା ଯାଉଛନ୍ତି ବଳଦ ଆଣିବା ପାଇଁ ଦେଖନ୍ତୁ ବାପା ଯାଇଛନ୍ତି ବଳଦ ଆଣିବା ପାଇଁ ଯାଉଛନ୍ତି। ଦେଖନ୍ତୁ ବଳଦ କେମିତି ଦେଖୁଛି କାଲି ଆମେ ତାକୁ ଇଏ କରିଥିଲୁ ତ ମାନେ ବଳଦଙ୍କୁ ମଡ଼େଇବା ପାଇଁ ନେଇଥିଲୁ ସେଥିପାଇଁ ଆଉ ସେମାନେ ଦେଖି ଦେଉଛନ୍ତି। ଆଉ ଦେଖନ୍ତୁ ଆସିଲେ ଧରତା ସେଟା ଧରତା ତରୁଣ ଧରିଛନ୍ତି ଆମର ବଳଦ ଆଉ ଗୋଟେ ଆଣିବାର ଅଛି। ଏଇ ଚାଲ ସିଆଡ଼େ ଚାଲ ତମେ ଆଉ କୁଆଡ଼େ ଚାଲ ତମେ ସିଆଡ଼େ ଦେଖନ୍ତୁ ଏ ବଳଦକୁ ଆଣିବାକୁ ପଡ଼ୁଛି ପୁରା ଭିତରେ ସେଇଟା ବନ୍ଧା ହେଉଛି ତ ଦେଖିପାରୁଛି ବାପା ଏବେ ଆଣିଲେ ଦେଖନ୍ତୁ ମୁଁ ଏଇନା ଏତିକି ଭିତରେ ଅଛନ୍ତି ଏମାନଙ୍କୁ ଏଠି ମୁଁ ବନ୍ଦ କରିଦେବି। ଏଟା ବାନ୍ଧି ଜାଣୁନୁ କି ତୁ ହେ ସେମିତି କିରେ ସେମିତି ନାହିଁ ଦେଖେ ଏପଟେ ଦେଲୁ ଏପଟେ ହଁ ଏମିତି କରୁଛି ଏ ଚାଲ ଇଏ ତ ଇଆକୁ ବୁଲା ବୁଲା ସେଇଟା ଇଆଡ଼େ ବୁଲାଇଲେ ଓହୋ ର ଇପଟେ ପଟେ ନେଇ ଏଠି ଗଳେତେ ଗଳା ସେଠି चल धर घोड़ा जावे ये बेसी तू सेटा टाइट करना है हाँ देखिपार बापा आके बलद को घोड़ौंट आ तरुण आके से बांधुंट है एमती बलद साहाଯ୍ୟ मड़ौचु है कि देखो काली भी एमती संध्या बेले आम एमती मड़ेलु तो से आज से बहुत कष्ट होती ना कौन से बुलवाई नाराज हो नुआ शिखौचु तो से बलद मान को एमती माने मड़ेवाई से जानी पारना से बंधा से कराई से आउ टे ये माने लंबा टे कर दे
ସେଟା ଲମ୍ବା ଟିକେ କରିଦେ ସେ ବେଶୀ ପାଖ ହେଇଗଲା ନା ସେମାନେ ଆଉ ବୁଲି ପାରୁନାହାନ୍ତି କରିଥିବ ସେଇଟା ବେଶୀ ଲମ୍ବା ହେଲେ ଯେ ଏ ଛୋଟ ହେଇଛି ସେଥିପାଇଁ ସେମାନେ ଆଉ ବେଶୀ ପାଖରେ ହେଇକି ବୁଲୁଛନ୍ତି ତାକୁ ଟିକେ ଲମ୍ବା କରିକି ହଁ ସେଠି ଗୋଳେଇ ଦେ ହଁ ସେଠି ଗୋଳେଇ ଦେ ସେମିତି ଗୋଳେଇଲେ ସେମାନେ ଏବେ ଆରାମ କି ବୁଲିବେ ଦେଖିପାରୁଥିବେ ସେଠି ଆରାମସେ ବୁଲୁଛନ୍ତି ସେମାନେ ପ୍ରଥମ ଥର ଏମିତି କାମ କରୁଛନ୍ତି ସେଥିପାଇଁ ଆଉ ଜାଣିପାରୁନାହାନ୍ତି କେମିତି କ'ଣ କରାହବ ବୋଲି ବଳଦମାନେ ହେଲା କି ଏମିତି ଦେଖିଲେ ତରୁଣ ଆଉ ଘୁରୁଛନ୍ତି ଆମେ ଆପଣ କେବେ ଏମିତି ଧାନ ମାଡ଼ିଛନ୍ତି କି ବଳଦ ସାହାଯ୍ୟରେ ନିହାତି କମେଣ୍ଟରେ କହିବେ ହେଲା କି ସାଙ୍ଗମାନେ ଏମିତି ଯଦି ଆପଣ କେବେ ମାଡ଼ିଥିବେ ଧାନ ତାହେଲେ ଆମକୁ ନିହାତି କମେଣ୍ଟରେ ଜଣାଇବେ ଆମ ଏରିଆରେ ଏମିତି ଆମେ ଧାନ ବି ମାଡ଼ୁ ହେଲା କି ବଳଦମାନଙ୍କ ସାହାଯ୍ୟରେ ଆଉ ଗୋଟେ ତ ଗୋଡ଼ ସାହାଯ୍ୟରେ ଆମେ ମାଡ଼ୁ ହେଲେ ସେଇଟା ତ ଏବେ ବିଶେଷ ଲୋକମାନେ କିଏ ବି ଗୋଡ଼ ସାହାଯ୍ୟରେ କିଏ ବି ମାଡ଼ୁନାହାନ୍ତି ସେଥିପାଇଁ ଆମେ ଖାଲି ବଳଦ ସାହାଯ୍ୟରେ ଧାନ ମଡ଼ଉ ଆଉ